ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେ ପୂର୍ବ ଭିଡିଓରେ ସିଲିଣ୍ଡରର ଆୟତନ ଭଲ୍ୟୁମ୍ ଅଫ୍ ସିଲିଣ୍ଡର ବିଷୟରେ ପଢ଼ିଥିଲେ। ଆଜି ଏହି ଭିଡିଓରେ ଆମେ ଏହା ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା। ଥମାସ, ତୁମ ବୋତଲଟି କଣ ଏକ ଭିନ୍ନ ଆକୃତିର ହୋଇଛି? ଏଥିରେ କେତେ ପାଣି ଭର୍ତ୍ତି କରାଯାଇପାରିବ? ପ୍ରକୃତରେ ମାନସ, ମୁଁ ମଧ୍ୟ ତାହା ଜାଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତୁମେ ଏହା କିପରି ଜାଣିପାରିବ? ଗଣିତ ମାଧ୍ୟମରେ। ଚାଲ, ମୁଁ ତୁମକୁ କହୁଛି, ଏବେ ହେଉଛି ଗଣିତର ସମୟ। ଦେଖ ମାନସ, ମୋ ବୋତଲଟି ସିଲିଣ୍ଡର ଆକୃତିର, ଆଉ ଆମେ ଏଥିରେ ଯେତିକି ପାଣି ଭର୍ତ୍ତି କରିପାରିବା ତାହା ଏହାର କ୍ଷମତା ବା କ୍ୟାପାସିଟି ସହିତ ସମାନ। ଯେହେତୁ ବୋତଲର ମୋଟେଇ ବହୁତ କମ୍, ଯାହା ପ୍ରାୟତଃ କିଛି ନୁହେଁ, ତେଣୁ ଆମେ କହିପାରିବା ଯେ ବୋତଲରେ ଥିବା ପାଣି ବା ବୋତଲର କ୍ଷମତା ବୋତଲଟି ଯେତିକି ସ୍ଥାନ ନେଉଛି, ଅର୍ଥାତ୍ ବୋତଲର ଆୟତନ ବା ଏହାର ଭଲ୍ୟୁମ୍ ସହିତ ସମାନ ହୋଇଥାଏ। ଏହା ଉପରେ ଆମେ ଏପରି କହିପାରିବା ଯେ ବୋତଲ କ୍ଷମତା ବା କ୍ୟାପାସିଟି ବୋତଲ ଆୟତନ ବା ଭଲ୍ୟୁମ୍ ସହିତ ସମାନ। ଏବେ ଶୀଘ୍ର ଆମେ ଶିଖିଥିବା ସିଲିଣ୍ଡର ଆୟତନ ବା ଭଲ୍ୟୁମ୍ ଅଫ୍ ସିଲିଣ୍ଡର ସୂତ୍ର କହିଲ ଦେଖି। ଯେକୌଣସି ସିଲିଣ୍ଡର ଆୟତନ, ଭଲ୍ୟୁମ୍, ତାର ଭୂମି ଓ ଉଚ୍ଚତାର ଗୁଣଫଳ ସହ ସମାନ। ଆଉ ଯଦି ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍ ଓ ଉଚ୍ଚତା ଏଚ୍ ହେଇଥାଏ, ତେବେ ଆମେ ସିଲିଣ୍ଡର ଆୟତନର ସୂତ୍ରକୁ ଏହିପରି ପାଇ ଆର୍ ସ୍କୋୟାର୍ ଏଚ୍ ରୂପରେ ଲେଖିପାରିବା। ମୋ ବୋତଲର ଭୂମିର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଏବଂ ଉଚ୍ଚତା 21 ସେଣ୍ଟିମିଟର। ମୁଁ ଏହାକୁ ଏହି ସୂତ୍ରରେ ଆର୍ ଏବଂ ଏଚ୍ ସ୍ଥାନରେ ଲେଖି ଏହି ସମୀକରଣର ସମାଧାନ କରିନେଉଛି। ଏହି ଉପାୟରେ ସମାଧାନ କରି ଆମେ ଦେଖିପାରିବା ଯେ ସିଲିଣ୍ଡର ଆକାର ବୋତଲର ଆୟତନ 594 ଘନ ସେଣ୍ଟିମିଟର। ଆହୁରି ମଧ୍ୟ ଥୋମାସ, ଆମେ ଜାଣୁ ଯେ ଗୋଟିଏ ଘନ ସେଣ୍ଟିମିଟର ଗୋଟିଏ ମିଲିମିଟର ସହିତ ସମାନ, ଅର୍ଥାତ୍ 594 ଘନ ସେଣ୍ଟିମିଟର 594 ମିଲିମିଟର ସହିତ ସମାନ। ଆରେ ବାଃ, ତୁମ ବୋତଲରେ ଆମେ 594 ମିଲିଲିଟର ବା 0.594 ଲିଟର ପାଣି ଭର୍ତ୍ତି କରିପାରିବା, ଯାହା ଅଧା ଲିଟରରୁ ଟିକେ ଅଧିକ। ପରିଶେଷରେ ଆମେ ବୋତଲ ଆୟତନ ଜାଣିପାରିଲେ। ଚାଲ, ଆମେ ଶୀଘ୍ର ଖେଳ ବନ୍ଦ କରି ତୁମ ପାଇଁ ମଧ୍ୟ ଏପରି ଏକ ସମାନ ବୋତଲ କିଣିବା। ଏହି ଉଦାହରଣରେ ଆମେ ଦେଖିଲେ ଯେ ଆମର ଦୈନନ୍ଦିନ ଜୀବନରେ ସିଲିଣ୍ଡରର ଆୟତନ ଅର୍ଥାତ୍ ଭଲ୍ୟୁମ୍ ଅଫ୍ ସିଲିଣ୍ଡର ଉପରେ ଆଧାରିତ କିଛି ସମସ୍ୟାର କିପରି ସମାଧାନ କରାଯାଇପାରିବ। ପରବର୍ତ୍ତୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଭୁଲ ଧାରଣା ଦେଖିବା।